ଆପଣଙ୍କୁ ଜୀବନର କିଛି ସ୍ମୃତି, ଅନୁଭୂତି, ଖଟା ଓ ମିଠାକୁ ସ୍ୱାଗତ। ଆଜି ମୁଁ ମୋର ବାପା ଶ୍ରୀ ବ୍ରଜବନ୍ଧୁ ସ୍ୱାଇଁ, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ଇଣ୍ଟରଭ୍ୟୁ ନେବି। ଏଠାରେ କହିବା ବାହୁଲ୍ୟ ଯେ ମୋର ବାପା ଜଣେ ସିକେଡ଼ି ପେସେଣ୍ଟ ଅର୍ଥାତ୍ କିଡନୀ ଡିଜିଜ୍ରେ ସେ ଆକ୍ରାନ୍ତ। କରୋନା କାଳରେ ସେ ତାଙ୍କର ଏକମାତ୍ର ପୁତ୍ର ବୁବୁନା ଅର୍ଥାତ୍ ଅଜିତ ସ୍ୱାଇଁ, ଯିଏକି ମୋର ଭାଇ ଆର୍ମିରେ କାର୍ଯ୍ୟରତ ଥିଲା, ତାକୁ ହରାଇଥିଲେ। ଆଜି ତାଙ୍କରି ମୁହଁରେ ତାଙ୍କ ଜୀବନର କିଛି କଥା, କିଛି ବ୍ୟଥା, କିଛି ସ୍ମୃତି ଆଉ ଅନୁଭୂତିକୁ ଶୁଣିବା। ମାନେ ସମୟ ଭଲ ଲାଗୁଛି ନା ଆଗରୁ ଭଲ ଲାଗୁଥିଲା? ଆଉ ସେ ତ ଭାରି ମଜା ଲାଗୁଥିଲା। ଆଚ୍ଛା। କିନ୍ତୁ ବର୍ତ୍ତମାନ ଆଉ ଅଭାବକୁ ଯଦିଓ କିଛି ନାହିଁ, ହଁ। କିନ୍ତୁ ବହୁତ ଦୁଃଖରେ କଟିବାକୁ ପଡୁଛି। ଯନ୍ତ୍ରଣା ଜର୍ଜରିତ ଜୀବନ ବ୍ୟତିବ୍ୟସ୍ତ କରୁଛି ମଣିଷକୁ। ଆଚ୍ଛା। ଆଉ ଖାଲି ଦ୍ୱିତୀୟ ମୁହୂର୍ତ୍ତକୁ ଅପେକ୍ଷା, କୋଉଦିନ ଏଇ ସମୟ ସରିବ। ତମ ଜୀବନର ସବୁଠୁ ଦୁଃଖ ସମୟ କୋଉଟା? ଦୁଃଖ ସମୟ ତ ଥିଲା ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ। ମାଟ୍ରିକ ପାସ୍ କଲା ପରେ ବାପା ମରିଗଲେ, ସେତେବେଳେ ଟିକେ ଦୁଃଖ ଲାଗିଲା, ବହୁତ ଦୁଃଖ। ସେକେଣ୍ଡ ଫେଜ୍ରେ ଏଇ ବୁବୁନା ଚାଲିଯିବା ପରେ ଆହୁରି ଦୁଃଖ ମାଡ଼ି ବସିଲା। ଆଚ୍ଛା। ଏବେ ରୋଗରେ ପଡ଼ିକି ବହୁତ ଦୁଃଖ ପାଉଛି। ଆଉ ତମ ଜୀବନର ସବୁଠୁ ଖୁସି ଖବର କୋଉଟା? ଖୁସି ଖବର ଛୁଆ ପିଲାମାନେ ସେଟଲ୍ ହେଲା ପରେ ଟିକେ ଖୁସି ଲାଗିଲା। ଆଚ୍ଛା। ଆଉ ବର୍ତ୍ତମାନ ଯୁବପିଢ଼ିକୁ ତୁମେ କ'ଣ କହିବ? ଯୁବପିଢ଼ି କହିବାର କ'ଣ, ଯେ ଅତୀତକୁ ସବୁବେଳେ ମନେ ରଖିବା ଉଚିତ। ଆଉ ଯାହାଙ୍କର ଆଶୀର୍ବାଦରେ ତୁମେ ଏତେ ବାଟ ଆସିଛ, ତାକୁ କେବଳ ହତାଦର କରନି। ଆଚ୍ଛା। ତାଙ୍କର ସେବା ଯତ୍ନରେ କେବେ ହେଳା କରନି। ଚାକିରି 71 ମସିହା ନଭେମ୍ବରଠୁ ଆରମ୍ଭ। ରିଟାୟାରମେଣ୍ଟ ହେଲା 11 ମାସରେ। କୋଉ ମସିହାରେ? 11 ମସିହା। ୟାରି ଭିତରେ ତା ପୂର୍ବରୁ, ଚାକିରି ପୂର୍ବରୁ ଆମ ଆର୍ଥିକ ଅବସ୍ଥା ଭଲ ନଥିଲା। ତାପରେ କ୍ରମେ ଚାକିରି ଖୁବ୍ କମ୍ ଟଙ୍କାରେ ଚାକିରି, ସେତେବେଳେ ପ୍ରାଇଭେଟ୍ ଚାକିରି ଥିଲା। ସେତେବେଳେ 200 ଟଙ୍କା ଖଣ୍ଡେ ପାଉଥିଲି। ଯାହା ହଉ ସେଇ ସମୟରେ ମ୍ୟାନେଜ୍ କରିବାକୁ ବଡ଼ କଷ୍ଟ ଥିଲା 200 ଟଙ୍କାରେ। ସେତେବେଳେ ତ ଅବଶ୍ୟ ଆଜିକାଲି ମାର୍କେଟ ତୁଳନାରେ ସେତେବେଳେ ଖର୍ଚ୍ଚ ସେଇ 200 ଟଙ୍କାରେ ଚଳି ଯାଉଥିଲା। ତାପରେ କ୍ରମେ ଦରମା ବଢ଼ିଲା, ବଢ଼ିକିରି ସେଠୁ 80-85 ମସିହା ବେଳକୁ ସରକାରୀ ହେଇଗଲା। ତମ ସ୍କୁଲରେ କେତେ ଜଣ ଟିଚର ଥିଲ? 3 ଜଣ ଥିଲେ। ଆଚ୍ଛା। ଗୋଟେ ପିଅନ ଥିଲା। ଆଉ ସେ ସମସ୍ତେ ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ମୁଁ ମଧ୍ୟ ବାପାଙ୍କର ସେଇ ସ୍କୁଲରେ ପଢ଼ିଛି। ଛୋଟ ସ୍କୁଲଟି, ଆମ ଗାଁ ସ୍କୁଲ, କିନ୍ତୁ ଭାରି ଭଲ ଲାଗେ ତାର ପରିବେଶ। ଆର୍ଥିକ ଅବସ୍ଥା କିନ୍ତୁ ସେତେବେଳେ ଯେଉଁ ଜିନିଷ ମିଳୁଥିଲା, ଭଲ ପିଓର ଜିନିଷ ମିଳୁଥିଲା। ଆଉ ଆମେ ମନେ ଅଛି, ପ୍ରତି ମାସରେ ଥରେ ଦୁଇଥର ଆମେ ଭୋଜି କରୁ ସ୍କୁଲରେ। ଆଉ ସେଇ ଅଳ୍ପ ଦରମାରେ ମଧ୍ୟ ଭୋଜି କରିକି ଆମେ ଖାଉ ଏବଂ ଘର ପାଇଁ କିଛି କିଛି ଆଣୁ। ମୁଁ ବି ସେ ଭୋଜି ଖାଇଛି, ଭଲ ଲାଗେ। ହଁ, ଭୋଜି ଗୋଟେ ଭଲ ଉପଭୋଗ୍ୟ ଜିନିଷ ଥିଲା। ସେ ପର୍ବପର୍ବାଣି ଗୁଡ଼ିକର ନିଆରା ସ୍ୱାଦ ଥିଲା। ଆଜିକାଲି ପର୍ବପର୍ବାଣିର ମହତ୍ତ୍ୱ କିଛି ରହୁନି। ଆଉ ସେତେବେଳେ ଯେକୌଣସି ଏଣ୍ଡୁରି ପିଠା ଖାଇଲେ କେତେ ସ୍ମେଲ୍ ଥିଲା। ଯେକୌଣସି ପିଠାପଣାର ଗୋଟେ ସ୍ପେଶାଲ ଚାର୍ମ ଥିଲା। ଆଜିକାଲି ଆଉ ସେମିତି ନାହିଁ।
71 ମସିହାଠୁ ଆମର ଚାକିରି ମୁଁ ଅନୁଭୂତି ବିଷୟରେ ମୁଁ ଦେଖିଛି। ଗ୍ରାମ୍ୟ ଜୀବନ ବଡ଼ ଆନନ୍ଦଦାୟକ ଉପଭୋଗ୍ୟ ଥିଲା। ସମସ୍ତେ ମିଳିମିଶି ପରସ୍ପର କାମରେ ସହଯୋଗ କରୁଥିଲେ। ଗାଁରେ ଯେଉଁଠି ନାଳ ନଦୀ ଏସବୁ ମରା ହେଉଥିଲା ଏକାଠି ବାଣ୍ଟିକି ଘର ପିଛା କିଛି କିଛି ଭାଗ। ହଁ, ମାଛ ଭାରି ସ୍ୱାଦ ଲାଗେ ସେ ମାଛ। ଅଧ କିଲେ ଏମିତି ଭାଗ ପଡ଼େ, ଧରିକି ଆଣନ୍ତି। ସେତେବେଳେ ମଧ୍ୟ ସେଥିରେ ଯେଉଁମାନେ ଭଦ୍ରଲୋକ ଗାଁର ଅଗ୍ରଣୀ ଥିଲେ, ଯେଉଁମାନେ ଗାଁ ମ୍ୟାନେଜମେଣ୍ଟରେ ଭାଗ ନେଇଥିଲେ, ଯେଉଁ ମୁଷ୍ଟିମେୟ ଲୋକ 2-3 ଜଣ ଖଣ୍ଡେ କି 4 ଜଣ ଖଣ୍ଡେ, ସେମାନଙ୍କର ସ୍ୱତନ୍ତ୍ର ସିଂହଭାଗ ପଡ଼େ, ସେମାନେ ନେଇକି ଯାଆନ୍ତି। ଆଉ ଅନ୍ୟମାନେ କିଛି କିଛି ଭାଗ ନିଅନ୍ତି। ସେ ମାଛ ଆଣିକି ଯେଉଁ ସ୍ୱାଦ ନାହିଁ ନଥିବା। ନାଇଁ, ମୋର ମନେ ଅଛି, ସେଟା ଖାଲି ତେଲରେ ଭଜା ହେଲେ ସୋରିଷ ପଡ଼ିକି ବହୁତ ବାସ୍ନା ହୁଏ। ଅଜାର ଗୋଟିଏ ପକ୍କା ଘର ଥିଲା, ନହେଲେ ଆଉ ସମସ୍ତେ ଚାଳ ଘର। ଠିକ୍ ମାର୍ଚ୍ଚ ମାସ ଦୋଳ ପୂର୍ଣ୍ଣମୀ ପରଠାରୁ ନିଆଁ ବନ୍ଦ ହୁଏ। ଲୋକମାନେ ସତର୍କ ନହେଲେ ଘର ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁ ହଁ, ସମସ୍ତେ ବୀରକାଳି ଫୁଙ୍କିଲେ ନିଆଁ ବନ୍ଦ କରିବେ। ଆଉ ନିଆଁ ଦେଖିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଥିଲା, ସେମାନେ ଘର ଘର ପଶି ନିଆଁ ଦେଖନ୍ତି। ତେଣୁ ସନ୍ଧ୍ୟାବେଳକୁ ଗୋଟେ ସ୍ପେଶାଲ ପର୍ବ ହୁଏ। ଗାଁର ବାଡ଼ି ତଳମାନଙ୍କରେ ଗୋଟେ ଗଛ ଅଛି, ଆମ ଗାଁରେ ବରଗଛ ଥିଲା। ସେ ବରଗଛ ମୂଳରେ ଧାଡ଼ି ହେଇକରି 50-10-20 ଚୁଲି ହେଇଥିବ। ଏ ଚୁଲିରେ ଯାଇକି ଶାଗ ଭାଜନ୍ତି, କିଛି ତରକାରୀ ଆଉ ଗୋଟେ ମନେ ଅଛି, ସ୍କୁଲରୁ ଯୋଉ କ୍ଷୀର ଆଉ ଛେନା ସବୁ ମିଳେ ସେଦିନିଆ ଆମେରିକା ଗଭର୍ଣ୍ଣମେଣ୍ଟ ଯୋଉ ଗହମ ଦିଏ, ସେଇଟାକୁ ବି ରାନ୍ଧନ୍ତି। ବଲଗର ସବୁ ମିଳେ ସ୍କୁଲରୁ। ଆଉ ସେ ଯେତେବେଳେ ସାଲଡା ଅଏଲ ଗୋଟେ ଥିଲା, ଏଇ ରିଫାଇନ୍ ଅଏଲ, ତାକୁ ପକେଇକି ରାନ୍ଧିକି ଦିଅନ୍ତି ସ୍କୁଲରେ ପିଲାମାନଙ୍କୁ। ସେମାନେ ଭାରତର ପିଲାମାନଙ୍କର ପୁଷ୍ଟିର ଅଭାବ ହେତୁ ଆମେରିକା ଡୋନେସନରେ ସେଇଟା ଆସୁଥିଲା। ସେ କିଛି ଦିନ ଚାଲିଲା। ଆଉ ସ୍କୁଲ ମାନଙ୍କରେ ପିଲାମାନେ ଏତେ ପଢ଼ିବାକୁ ସୁଯୋଗ ପାଉନଥିଲେ। ଗରିବ ପିଲା ଯିଏ ଯାଇକି ମୂଲପାତି କରୁଥିଲେ, ଖୁବ୍ କମ୍ ପିଲା ପଢ଼ୁଥିଲେ। ଝିଅ ପିଲାଙ୍କର ଶିକ୍ଷା ହାର ଖୁବ୍ କମ୍ ଥିଲା। ଆଉ ଖୁବ୍ କମ୍ ପିଲାଙ୍କର ଝିଅ ଯାଇକି ପାଠ ପଢ଼ୁଥିଲେ। ଆମେ ପଢ଼ିଲା ବେଳେ ଦେଖା ହେଇଛି, ଆମ ସାଙ୍ଗରେ ଜମା ପୁଅ ତ କମ୍ ଆସନ୍ତି ପଢ଼ିବାକୁ, ଝିଅ ହାର ନେଗ୍ଲିଜିବୁଲ୍। ଆଉ ଅତି କମରେ ଆମ ସାଙ୍ଗରେ 2ଟା ପିଲା ଝିଅ ପିଲା ଆଣି ମାଟ୍ରିକ ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ମାନେ କେତେ ପିଲା ପଢ଼ୁଥିଲେ, କିନ୍ତୁ ସବୁ ବ୍ୟାଚ୍ ବାଇ ବ୍ୟାଚ୍ ରହି ରହି ଗଲେ। ଅଭାବ। ଆଉ ଖାଦ୍ୟର ଅଭାବ ଯେମିତି, ସବୁଥିରେ ଅଭାବ ସେମିତି। କିନ୍ତୁ ବଞ୍ଚିବାର ଗୋଟେ ନିଆରା ସ୍ୱାଦ ଥିଲା। ଯେଉଁଠି ଖାଉଥିଲେ ନିଆରା ଜିନିଷ ଖାଉଥିଲେ। ଆଉ ଏତେ ରୋଗ ବ୍ୟାଧି ନଥିଲା। ଆଜି ବହୁତ ସୁବିଧା ହେଇଗଲାଣି, କିନ୍ତୁ ରୋଗରୁ ରକ୍ଷା ନାହିଁ। ନାନା ପ୍ରକାର ରୋଗ ବସିଲାଣି। ବାପାଙ୍କର ଡାୟାଲିସିସ୍ ସମୟ ପାଖେଇ ଆସିଲାଣି, ଇନଫ୍ୟାକ୍ଟ କାଲି ହିଁ ଅଛି। ସେଥିପାଇଁ ତାଙ୍କର ବଡ଼ି ଟିକେ ଫୁଲି ଯାଇଛି। ତଥାପି ମୋ ବାପା ବହୁତ ଧୈର୍ଯ୍ୟବାନ। ଏତେ ଅସୁସ୍ଥତା ସତ୍ତ୍ୱେ ଆମମାନଙ୍କୁ ସବୁ ଧୈର୍ଯ୍ୟ ଦିଅନ୍ତି। ତାଙ୍କ ଜୀବନର କିଛି ସ୍ମୃତି ଆଉ ଅନୁଭୂତି ସେ ଆଜି ସେୟାର କଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିହାତି ଜଣାନ୍ତୁ।